ତ ଦେଖନ୍ତୁ ପିଲାମାନେ, OSSSC ତରଫରୁ ବହୁତ ବଡ଼ ବିଗ୍ ବା ବହୁତ ଖୁସି ଖବର ଆସିଯାଇଛି। ତ ଆପଣମାନେ ଯଦି ଅଫିସିଆଲ୍ ସାଇଟ୍କି ଲଗ୍ଇନ୍ କରି ଦେଖିବେ, ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହା ଆସିବାର ନଥିଲା। ତ ଆପଣ ଯଦି ଲଗ୍ଇନ୍ କରି ଦେଖିବେ ଯେ ରିଭାଇଜ୍ ଆନ୍ସର୍ କି ଆସିଯାଇଛି, ଯାହା ପୂର୍ବରୁ ବହୁତ ୟୁଟ୍ୟୁବର ମନା କରୁଥିଲେ ଯେ ରିଭାଇଜ୍ ଆନ୍ସର୍ କି ଆସିବ ନାହିଁ। କିନ୍ତୁ ଏହି ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି, ରିଭାଇଜ୍ ଆନ୍ସର୍ କି ଆସିଯାଇଛି। ତ ଆପଣଙ୍କୁ କ'ଣ କ'ଣ ନୋଟିଫିକେସନ୍ ଲେଖା ହେଇଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆପଣ କିଭଳି ରିଭାଇଜ୍ ଆନ୍ସର୍ କି ଦେଖିପାରିବେ, ତାହା ମଧ୍ୟ କହିବି। ଚାଲନ୍ତୁ, ସେ ନୋଟିଫିକେସନ୍କୁ ପଢ଼ିବା। ମାନେ PDF open କରି ଆପଣ ଦେଖିପାରୁଥିବେ ଯେ ଲେଖା ହୋଇଛି, "In consideration of the objection received in response the answer key published in the vide notification date 17/5/2024 of the commission, revised answer key in the hereby published in the web portal of the commission. Candidate will be able to visit the link by clicking the menu 'Revised answer key CRE 2023 II' in the candidate homepage by logging in website OSSSC by using their user and password." ତ ଆପଣମାନଙ୍କୁ କହିଦେଉଛି ଆପଣ କିପରି ଦେଖିବେ। ତ ଆପଣ ପ୍ରଥମେ ଯାଇ ଲଗ୍ଇନ୍ କରନ୍ତୁ। ଆପଣଙ୍କ ଯେଉଁ ବି ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ୍ ନମ୍ବର ଥିଲା ବା OTP ମାଧ୍ୟମରେ ବି, ପାସୱାର୍ଡ଼ ମାଧ୍ୟମରେ ଆମେ ଦେଖିପାରିବେ ଯେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି କେତେ ଅଛି। ତ ସିଫ୍ଟ ୱାଇଜ୍ ରିଭାଇଜ୍ ଆନ୍ସର୍ କି ଆସିଯାଇଛି, ଆପଣ ଯାଇ ଦେଖିପାରିବେ। ତ ଆପଣ ପ୍ରଥମେ OSSSC ସାଇଟ୍କି ଲଗ୍ଇନ୍ କରନ୍ତୁ ଓ ଆପଣଙ୍କର ଲଗ୍ଇନ୍ କଲା ପରେ ଆପଣଙ୍କ ରିଭାଇଜ୍ ଆନ୍ସର୍ କି ସିଫ୍ଟ ୱାଇଜ୍।